हेलो हाय नमस्कार जय जगन्नाथ सांगवान। इंजीनियरिंग कॉलेज रु पास आउट होवार 12 वर्ष पर आम सांगवान पुणि थरे एकाठी हेलु आउ बाहरलु कॉलेज। आमको एमिती वेलकम मिलिबो आमे केबे भी भाबि नथिलु। त चलंतु देखिबा कोन होउछि डिप्लोमा। चश्मा खुले पड़ो ना लगे चश्मा देबे भल अच्छ समस्ते एत पा वेट कर जानु टे मोटा हो जाए चेंज हो पतला अच्छा
ହଷ୍ଟେଲରେ ସବୁ ଯୁଦ୍ଧରେ ପ୍ରଥମ ସାରଥି କିଏ ଆଶୁତୋଷ ଏଠି କେତେ ପାଠ ବହି ପଡ଼ିଛି ଏଇଟା ଏଇଟା ଇଲେକ୍ଟ୍ରିକାଲ ଲ୍ୟାବ୍ ନାଇଁ ଅଡିଟୋରିୟମ୍ ମୋର ତ ଏବେ ମନେ ଅଛି ମୋର ଏଇଠି ମୁଁ ଏଠି ସବୁ ଓ ଗ୍ରେଡ୍ ପାଇଛି ଆଚ୍ଛା ଅଡିଟୋରିୟମ୍ ଏଇଠି ହେଇଥିଲା ନହେଲେ ବା ହବନି ମାନେ AICT ଲେଖିଦେଲା ଯେ ଯଦି ନାଗପୁର MBA ରେ ଗୋଟେ କିଛି ନାହିଁ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ ବ୍ରାଞ୍ଚ ECE ବ୍ରାଞ୍ଚ ପଛରେ ଠିଆ ହୁଏ କ୍ଲାସ୍ ନକଲେ ଠିକ୍ ସେ ପଛରେ ଠିଆ କରନ୍ତି ମେମୋରି ଆମର ଥିଲା ଆମର ଫଙ୍କସନ୍ ଗୀତମର ଫଙ୍କସନ୍ ଆଦ୍ୟାଶା ଫାଷ୍ଟ ଇୟର୍ ଏଇଠି ହେଇଥିଲା ଏଇଟା ଷ୍ଟେଜ୍ଟା ଥିଲା ଆମେ କ'ଣ ଗାଁ ବୋଲି ଆମର ଅଛି ନା ଏଇଟା ହେଉଛି ଇଂଲିଶ କେତେ ଷ୍ଟ୍ରାଇକ୍ ହେଇଛି ଖାଇବାକୁ ପାଇଲୁନି ସାର୍ ଆମର ଯଦି ହେଲ୍ଥ ପ୍ରୋବ୍ଲେମ୍ ହେଲା ଆମେ ପାଇଲୁନି ସାର୍ ପାଣି ପ୍ରୋବ୍ଲେମ୍ ହେଲା କାମ କରୁନି ଆମର ଏଇଟା ହେଲା ଷ୍ଟ୍ରାଇକ୍ ଆମର ଏଇଟା ହେଲା ଷ୍ଟ୍ରାଇକ୍ ଏବେ କହିବାଟା ନିଜକୁ ଖରାପ ଲାଗିବ ନାଇଁ ତା ରିଜିନ୍ ବି ଜାଣି ହଉନି ଆକ୍ଚୁଆଲି କ'ଣ ପାଇଁ ଆମେ ଯେତେ ଚାହୁଁ ତାକୁ ଭଲ କମ୍ପାନୀ ଆଣିଦେଲେ ବି ନାହିଁ
ଭଲ ଟ୍ରେନିଂ ଦେଲେ ବି ନାହିଁ କୋଉଠି ପ୍ରୋବ୍ଲେମ୍ ହଉଛି ଆମ ଆଡୁ ପ୍ରୋବ୍ଲେମ୍ ହଉଛି ନା ତାଙ୍କର ଅମିତ ଜଗତ ତାଙ୍କର ଠିକ୍ ଅଛି ଆକ୍ଚୁଆଲି ଓଡ଼ିଶାରେ ମେଣ୍ଟାଲିଟି ହେଲା ଟିସିଏସ୍ ଇନଫୋସିସ୍ କ୍ୟାପଜେମିନି ଆକ୍ସେଞ୍ଚର ଏଇ ଚାରି ପାଞ୍ଚ ମାସ ମାନେ ଆମ କଥା ବି କ୍ୟାପଟେନ୍ କହିଲା କିଏ ଏବେ ତତେ ରାସ୍ତାରେ ଜଲ୍ଦି ତୁ ପକା ନା ଚାରି କଲେଜ ଦିନ ତ କେବେ ଫେରେ ନା, ଫେରେ କେବଳ ତାର ସ୍ମୃତି ସବୁ। ଏତେ ଦିନ ପରେ ସେଇ ପୁରୁଣା ସାଙ୍ଗମାନଙ୍କ ସହିତ କଲେଜ ବୁଲିବା ସତରେ ବହୁତ ମେମୋରେବୁଲ ଥିଲା। ସେଇ ପିଲାବେଳେ ଆମେ ସେଇ ହସଖୁସି ଆଉ ସେଇ କ୍ରିକେଟ ଖେଳର ଜୋସ୍। ଆଶା କରେ ପୁଣି ଥରେ ଫେରିବୁ। ଥ୍ୟାଙ୍କ ୟୁ ଗୀତା।